ନମସ୍କାର। ଆଜି ଫେସବୁକ୍ ଲାଇଭ୍ରେ ମୁଁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଉପରେ ଆଲୋକପାତ କରିବା ପାଇଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। ତ ସେଇ ସମ୍ବେଦନଶୀଳ ଘଟଣା ହେଉଛି ଯେ ଆମ ରାଜ୍ୟରେ ଚାଷୀ ମୃତ୍ୟୁହାର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ଏକମାତ୍ର କାରଣ କି ଚାଷୀଟିର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଚାଷୀଟିଏ ଗୋଟିଏ ସମୟରେ ଯେତିକି ଚାଷରେ ଇନଭେଷ୍ଟ କରିଥାଏ, ଯେତିକି ଟଙ୍କା ଲଗେଇଥାଏ, ବିକ୍ରି ସମୟରେ ସିଏ ତାଠୁ ବହୁ କମ୍ ପଇସାରେ ସେ ସେସବୁକୁ ବିକ୍ରି କରିଥାଏ। ତ ଯାହାଫଳରେ ସିଏ ଯେଉଁ କୃଷି ପାଇଁ ଋଣ କରିଥାଏ, ସେସବୁ ଋଣକୁ ସିଏ ସରକାରଙ୍କ ପାଖରେ ଦେଇପାରେ ନାହିଁ। ତ ବିଭିନ୍ନ ସମସ୍ୟାର ସମାଧାନ ସେ କରିପାରେ ନାହିଁ, ଘର ଚଳେଇ ପାରେ ନାହିଁ। ପିଲାପିଲିଙ୍କ ପାଠପଢ଼ାର ବୋଝ ତା ଉପରେ ଥାଏ, ଘର ଚଳେଇବାର ବୋଝ ଥାଏ, ସେଥିରେ ପୁଣି କୃଷି ପାଇଁ ଯେଉଁ ଋଣ କରିଥାଏ ସେ ଚିନ୍ତା ତା ଉପରେ ଥାଏ, ଯାହାଫଳରେ କୃଷକଟିଏ ଏସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟାର ପନ୍ଥା ଅବଲମ୍ବନ କରେ। ତ ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଚାଷୀ ମୃତ୍ୟୁ ହାରର କି ଯଥେଷ୍ଟ ଶୀତଳ ଭଣ୍ଡାରର ଅଭାବ, ଯେଉଁଟାକି ଆମ ରାଜ୍ୟ ସରକାର ରାଜ୍ୟରେ ଯଥେଷ୍ଟ ଶୀତଳ ଭଣ୍ଡାର କରିନଥିବାରୁ ଚାଷୀଟିଏ ଯେତିକି ଦ୍ରବ୍ୟ, ଯେତିକି ଖାଦ୍ୟଶସ୍ୟ ସେ ସଂରକ୍ଷିତ କରି ରଖିବା ପାଇଁ ଚାହେଁ, ସେତିକି ସେ ରଖିପାରେ ନାହିଁ, ଯାହାଫଳରେ ସେ ପ୍ରବଳ କ୍ଷତିର ସମ୍ମୁଖୀନ ହୁଏ। ତ କହିବା କଥା ହେଉଛି କି ରାଜ୍ୟ ସରକାର ଏସବୁ ପ୍ରତି ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ସେ ଚାଷୀଙ୍କର ସମସ୍ୟା ସମାଧାନ କ'ଣ କରିବେ, ସମସ୍ୟା ଶୁଣିବା ପାଇଁ ବି ଆଗ୍ରହୀ ନୁହନ୍ତି। ଯେତେବେଳେ ଆଗ ବର୍ଷ ଚକଡ଼ା ପୋକ ବ୍ୟାପି ଯାଇଥିଲା, ତ ସେତେବେଳେ ଚାଷୀଟିଏ ପ୍ରବଳ କ୍ଷତିର ସମ୍ମୁଖୀନ ହୋଇଥିଲା ଏବଂ ବିଭିନ୍ନ ଯୋଜନା, ଫସଲ ବୀମା ପାଇଁ ସେ ହଜାର ହଜାର ଟଙ୍କାରେ ଯୋଜନା କରିଥିଲା। ତ ସେସବୁ ବୀମା ରାଶି ତାକୁ ଏତେ ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତ ଏଠି ମୋର କେତୋଟି ପ୍ରଶ୍ନ ରାଜ୍ୟ ସରକାରଙ୍କୁ କି ପଶ୍ଚିମ ଓଡ଼ିଶାକୁ ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବେଳେ ଏ ସରକାର ଚାଷୀମାନଙ୍କ ପାଇଁ କରିଛନ୍ତି କ'ଣ? ମହାନଦୀ ମହାନଦୀ ପାଇଁ ଚିଲଉଥିବା ରାଜ୍ୟ ସରକାର ପାଣି ଯେତେବେଳେ ବନ୍ୟା ଆସୁଛି ରାଜ୍ୟରେ, ସେସବୁ ପାଣିକୁ ବାନ୍ଧି ରଖିବା ପାଇଁ କେତୋଟି ବ୍ୟାରେଜ ନିର୍ମାଣ କରିଛନ୍ତି? ଜଳସେଚନ ପାଇଁ ସେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି କି ଯେଉଁଥିପାଇଁ ଚାଷୀଟିଏ ତାର ସମସ୍ତ ସମସ୍ୟାର ସମାଧାନ ହେଇପାରିବ? ଆଜି ପର୍ଯ୍ୟନ୍ତ ସିଏ ସେଥିପାଇଁ କେତେ ତତ୍ପର? ତ ରାଜ୍ୟ ସରକାରଙ୍କର 18 ବର୍ଷରେ ଆମର ଯେଉଁ ସରକାର, ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ହତ୍ୟାକାରୀ ସରକାର। ଚାଷୀଙ୍କ ପାଇଁ ସେ ଏତେ ପର୍ଯ୍ୟନ୍ତ ବିଲକୁଲ ଚିନ୍ତିତ ନୁହନ୍ତି। ତ କହିବା କଥା, ଯେତେବେଳେ ଚାଷୀ ମୃତ୍ୟୁହାର ପ୍ରବଳ ଭାବରେ ବୃଦ୍ଧି ପାଇଥିଲା ଓଡ଼ିଶାରେ, ସେତେବେଳେ ଆମର ବିଧାୟିକା ମହାଶୟା ପ୍ରମିଳା ମଲ୍ଲିକ କ'ଣ କହିଥିଲେ ଆପଣମାନେ ମନେ ରଖିଥିବେ କି ଚାଷୀମାନଙ୍କୁ ବିରୋଧୀ ଦଳ ଅମର ଲଡ଼ୁ ଦେଇଦିଅନ୍ତୁ, ଅମର ଲଡ଼ୁ ଦେଲେ ଚାଷୀ ଆଉ ମରିବ ନାହିଁ। ଏଭଳି ଷ୍ଟେଟମେଣ୍ଟ ବିରୋଧୀ ଦଳଙ୍କଠୁ ଆମେ ଶୁଣିବାକୁ ପାଉଛୁ। ଦାମବାବୁ କ'ଣ କହିଥିଲେ କି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, କେବଳ ପ୍ରେମଜନିତ ଆତ୍ମହତ୍ୟା ଏହା। ତ ଏଥିରୁ ଆମେ ଯାହା ବୁଝୁଛୁ କି ଶାସକ ଦଳ ଚାଷୀମାନଙ୍କ ପାଇଁ ଆଦୌ ଚିନ୍ତିତ ନୁହନ୍ତି। ଛୋଟବେଳେ ମୁଁ ବହିରେ ପଢ଼ିଥିଲି କି ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏବେ ବଡ଼ ହେଲା ପରେ ବୁଝିବାକୁ ପାଉଛି କି ଏହା କେବଳ ପଢ଼ା ବହିରେ ହିଁ ସୀମିତ। ପଢ଼ିବାକୁ ଭଲ ଲାଗେ, କିନ୍ତୁ ପ୍ରକୃତ ସତ୍ୟ ବହୁତ ଅଲଗା। ତ ଆପଣମାନେ ସେଥିରେ ଭାବନ୍ତୁ କି ଏସବୁ ସମସ୍ୟାର ସମାଧାନ କେମିତି ହେବ। ତ ଏ ସରକାର ପାଖରୁ ଆମେ କ'ଣ ନ୍ୟାୟ ଆଶା କରିପାରିବା କି? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗତକାଲି କହିଥିଲେ କି 2019ରେ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପି ଶାସନକୁ ଆସିବ ଏବଂ ଆମେ କୃଷକମାନଙ୍କର କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବୁ। ତ ଏଇ ଷ୍ଟେଟମେଣ୍ଟ ମୁଁ ଯେତେବେଳେ ଆଜି ଫେସବୁକ୍ରେ ଅପଲୋଡ଼ କରିଥିଲି, ତ କିଛି ଭାଇମାନେ ମୋତେ କାଉଣ୍ଟର କରିଥିଲେ। ସେମାନଙ୍କର ପ୍ରଶ୍ନ ଥିଲା କି ପ୍ରଥମେ ବିଜେପି ଶାସିତ ରାଜ୍ୟରେ ଏହା କରି ଦେଖାନ୍ତୁ, ତାପରେ ଆପଣ ଓଡ଼ିଶା କଥା ଚିନ୍ତା କରିବେ। ତ ଏଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ କି ବିଜେପି ଶାସିତ ରାଜ୍ୟ ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟଗୁଡ଼ିକରେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହୋଇସାରିଛି ଏବଂ ଛତିଶଗଡ଼ ସରକାର କୁଇଣ୍ଟାଲ ପିଛା 300 ଟଙ୍କା ବୋନସରେ ମଧ୍ୟ କୃଷକମାନଙ୍କୁ ଦେଉଛନ୍ତି। ତ ଆମ ରାଜ୍ୟ ସରକାର କେବେ ଦେବେ? ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କେବେ ଚିନ୍ତିତ ହେବେ? କେବେ କୃଷି ଋଣ ଛାଡ଼ କରିବା ପାଇଁ ଚିନ୍ତିତ ହେବେ, ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ଚିନ୍ତିତ ହେବେ ଏବଂ ଆମ ରାଜ୍ୟରେ ଯଥେଷ୍ଟ ଶୀତଳ ଭଣ୍ଡାର ତିଆରି କରିବା ପାଇଁ ଆଗ୍ରହୀ ହେବେ? ଆହୁରି ବ୍ୟାରେଜ୍ କେବେ ନିର୍ମାଣ କରିବେ? ଏସବୁ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଆମର ଅଛି, ଯେଉଁଟାକି ଆମେ ଜାଣିଛୁ ରାଜ୍ୟ ସରକାରଙ୍କ ପାଖରେ ଏହା କେବେ ସମ୍ଭବ ହିଁ ନୁହେଁ। ସେଥିପାଇଁ ପରିବର୍ତ୍ତନ ନିଶ୍ଚିତ ଭାବରେ ଆମକୁ ଆପଣେଇବାକୁ ପଡ଼ିବ। ମୁଁ କୃଷକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ ଆଗେଇ ଆସିଛି। ମୋର ଆଶା ଏବଂ ଭରସା କି ଆପଣମାନେ ମଧ୍ୟ ମୋ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ ମୋ ସହିତ ଆଗେଇ ଆସିବା ଦରକାର। ସେଇ କୃଷି ଭାଇ ଭଉଣୀମାନଙ୍କ ପାଇଁ ଆମେ କିଛି କରିବା ଉଚିତ। ତ ପରିବର୍ତ୍ତନ ଆସିଲେ ଯାଇ କୃଷି ଭାଇମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆମେ କୃଷି ଭାଇମାନଙ୍କ ମୁହଁରେ ହସ ଚାହୁଁ, ମୃତ୍ୟୁ ନୁହେଁ। ଏଇ ସଂକଳ୍ପ ନେଇ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି କି ଆସନ୍ତୁ, ପରିବର୍ତ୍ତନର ସ୍ରୋତରେ ସାମିଲ ହୁଅନ୍ତୁ, କୃଷକ ଭାଇମାନଙ୍କ ମୁହଁରେ ହସ ଭରି ଦିଅନ୍ତୁ। ଏତିକିରେ ରହିଲି, ପୁଣି ଦେଖାହେବ ଆଉ କେବେ। ଜୟ ହିନ୍ଦ।